ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ପିଏମ୍ କିଷାନ ସମସ୍ତ ଚାଷୀମାନଙ୍କୁ ଢେର ସାରା ଶୁଭେଚ୍ଛା। 13ତମ କିସ୍ତିରେ ଆପଣମାନେ ବହୁତ ଜଣ ଚାଷୀ ଭାଇମାନେ ପିଏମ୍ କିଷାନ ଟଙ୍କା ପାଇଛନ୍ତି, ଆଉ ତା ଭିତରେ ମଧ୍ୟ ରହିଛି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଉ ସୂଚନାଟି କ'ଣ, ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଆଉ ଭିଡ଼ିଓଟି ଜମାରୁ ମିସ୍ କରନ୍ତୁ ନାହିଁ, କାରଣ ମିସ୍ କଲେ ଆପଣମାନେ ହୁଏତ କିଛି ବୁଝିପାରିବେନି। ଆଉ ଯେଉଁ ଚାଷୀ ଭାଇମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଟିକିଏ ଲାଇକ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଟିକିଏ ଲାଇକ୍ କମ୍ ହେଉଛି, ତ ସେଥିପାଇଁ ଦୁଃଖ ଲାଗୁଛି। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ପୁରା ଦେଖିକି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ କିଛି ହେଲ୍ପ କରିପାରିବି। ତ ଆପଣମାନେ ଚାଲନ୍ତୁ, ଯେ ଖୁସି ଖବରଟି କ'ଣ, ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୋତେ ପାରାଦୀପରୁ ଜଣେ ଭାଇ ଚାଷୀ ଭାଇ ମେସେଜ୍ କରିଥିଲେ, ତାଙ୍କର ପୂର୍ବରୁ ବହୁତ ଗୁଡ଼ାଏ କିସ୍ତି ବାକି ଅଛି, ଆଉ ତା ଭିତରେ ତାଙ୍କର ଗୋଟେ ପ୍ରୋବ୍ଲେମ୍ ଥିଲା। କ'ଣ ନା, PFMC ବ୍ୟାଙ୍କ ରିଜେକ୍ଟେଡ୍ ଥିଲା। ମୁଁ ତାଙ୍କୁ ଯେତେବେଳେ ମୋ ସହିତ ସେ ଯୋଗାଯୋଗ କଲେ, ମୁଁ ତାଙ୍କୁ କହିଛି ଯେ ଆପଣମାନେ ପିଏମ୍ କିଷାନ ଯେଉଁ PFMC ବ୍ୟାଙ୍କ ରିଜେକ୍ଟେଡ୍ ଦେଖାଉଛି, ତାକୁ ଆପଣମାନେ ବ୍ୟାଙ୍କକୁ ଯାଇକି NPCI ଲିଙ୍କ୍ କରନ୍ତୁ। ତା ସହିତ ଚାଷୀ ଭାଇମାନଙ୍କର ଗୋଟିଏ ଆକାଉଣ୍ଟ ଥିଲା, ତାକୁ ମୁଁ କହିଲି ଯେ ଆପଣମାନେ ଆଉ ଗୋଟିଏ ଆକାଉଣ୍ଟ ଖୋଲନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଏଇଟା ବହୁତ କାମରେ ଆସିବ। କିନ୍ତୁ ସଠିକ୍ କଥା, ତାଙ୍କର ଯେତେବେଳେ NPCI ଲିଙ୍କ୍ଟାକୁ ଯେତେବେଳେ ଠିକ୍ ଫର୍ମ ପୁଣି ପୂରଣ କରି ବ୍ୟାଙ୍କ ଯାଇକି ଯେତେବେଳେ ଠିକ୍ କରିଦେଇଛନ୍ତି, ତେବେ ତାଙ୍କର ପୂର୍ବ କିସ୍ତି ଯେଉଁ ବାକି ଥିଲା 7-8 କିସ୍ତି, ତାକୁ ମଧ୍ୟ ମିଳିଯାଇଛି। ଆପଣମାନେ ଲାଇଭ୍ ପ୍ରମାଣ ଦେଖୁଛନ୍ତି, ଡବଲ୍ କିସ୍ତି ମିଳିଛି, ବା ବହୁତ ଜଣ ଚାଷୀ ଭାଇମାନଙ୍କର 4000 ମିଳିଛି ବା 8000 ବି ମଧ୍ୟ ମିଳିଛି, ତାହାର ମଧ୍ୟ ମୁଁ ପ୍ରମାଣ ଆପଣମାନଙ୍କୁ ଦେଖାଇବି। କିନ୍ତୁ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ଆଉ ଯେଉଁ ଚାଷୀ ନୂଆ ଚାଷୀ ଅଛନ୍ତି ବା କିସ୍ତି ପାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଅନୁରୋଧ କରୁଛି ଯେ ଆପଣମାନେ ଜମାରୁ ବି ଡେରି କରନ୍ତୁ ନାହିଁ। କାରଣ ଆପଣମାନେ ଭାବୁଥିବେ ଯେ ଆପଣଙ୍କର ଗୋଟିଏ ଆକାଉଣ୍ଟ ଅଛି, ମୋ ସେଇଥିରେ ସବୁବେଳେ ପିଏମ୍ କିଷାନ ଟଙ୍କା ଆସିବ, ସେମିତି କେବେ ଭାବନ୍ତୁ ନାହିଁ। ହୁଏତ ଆଜି ଆପଣ 13ତମ କିସ୍ତି ପାଇଯାଇଛନ୍ତି, ସେଇ ଗୋଟିଏ ଆକାଉଣ୍ଟରେ କେବଳ ଆସୁଛି 13ତମ କିସ୍ତି। କିନ୍ତୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଗୋଟେ ବି ଆଉ ଗୋଟେ ଯଦି ଆକାଉଣ୍ଟ ଅଛି, ଆଉ 2ଟି ଆକାଉଣ୍ଟ ଖୋଲନ୍ତୁ ବା ଗୋଟିଏ ଆକାଉଣ୍ଟ ଖୋଲନ୍ତୁ। କାରଣ 2ଟା ଆକାଉଣ୍ଟ ଯଦି ଖୋଲା ଠିକ୍ କରି ରଖିଥିବେ, ତେବେ ଗୋଟେ ଆକାଉଣ୍ଟ ଯଦି ବନ୍ଦ ହୋଇଯିବ, ଆର ଆକାଉଣ୍ଟକୁ ଆପଣମାନଙ୍କର ଓପନ୍ ହୋଇଥିବ ବା NPCI ଲିଙ୍କ୍ ଠିକ୍ ଥିବ ବା ଆଧାର ଲିଙ୍କ୍ ଥିବ, ତାହେଲେ ଆପଣମାନଙ୍କର ଯେଉଁ କିସ୍ତି ଆସୁଛି ତାହା କେବେ ବନ୍ଦ ହେବନି। କାରଣ ବହୁତ ଜଣ ଚାଷୀ ଭାଇମାନଙ୍କର ଗୋଟିଏ ଆକାଉଣ୍ଟ ଅଛି, ଯାହାଫଳରେ ସେମାନେ ପିଏମ୍ କିଷାନ ଟଙ୍କାରୁ ବଞ୍ଚିତ ହେଉଛନ୍ତି। ଏଇଟାକି ମୁଁ ଆପଣମାନେ ବାରମ୍ବାର ମୁଁ ଭିଡ଼ିଓ ଯେତେବେଳେ ବନାଉଛି, ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ ଆପଣମାନେ କିନ୍ତୁ PFMS ବ୍ୟାଙ୍କ ଯଦି ରିଜେକ୍ଟେଡ୍ ଦେଖୁଛି, ଆପଣମାନେ ସମାଧାନ କରିପାରିବେ। ଯଦି ଆଉ କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି ବା ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ଏପର୍ଯ୍ୟନ୍ତ ନୋ ଅଛି, ଏସ୍ ହୋଇନି, ତ ଆପଣମାନେ ଅପେକ୍ଷା କରନ୍ତୁ, ଆପଣଙ୍କର ଫର୍ମ ନିଶ୍ଚିତ ଭାବରେ ଠିକ୍ ହୋଇଯିବ। କିନ୍ତୁ ଆପଣମାନେ ଯଦି ଜଣେ ପ୍ରକୃତରେ ଚାଷୀ ଆପଣଙ୍କ ଜମି ଅଛି ବା ବାପାଙ୍କ ନାଁରେ ଜମି ଅଛି, ତେବେ ଆପଣମାନେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଦେଖନ୍ତୁ ସେ ପିଏମ୍ କିଷାନ ଟଙ୍କା ପାଇବା ପାଇଁ ଯୋଗ୍ୟ। ଲେଖିକି ମୁଁ ଗୋଟେ କଥା ଏଠି କହିବାକୁ ଚାହୁଁଛି, ଯେଉଁ ଚାଷୀମାନେ ନୂଆ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ସେମାନେ ମଧ୍ୟ 2ଟି ଆକାଉଣ୍ଟ ଖୋଲନ୍ତୁ, ଆଉ ସଠିକ୍ ଇନ୍ଫର୍ମେସନ୍ ଦିଅନ୍ତୁ। ଯଦି ବାପାଙ୍କ ନାଁରେ ଜମି ଅଛି ବା ଘରର ଜଏଣ୍ଟ ପଟା ଅଛି, ତ ଆପଣଙ୍କୁ ଯେଉଁ ଅପସନ୍ଟି ଆସୁଛି ଜଏଣ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ତେବେ ଆପଣମାନଙ୍କର ସଠିକ୍ ଯାଞ୍ଚ ହେଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ପିଏମ୍ କିଷାନ ଟଙ୍କାରେ ପିଏମ୍ କିଷାନ ଯେଉଁ କିସ୍ତି ପାଉଛନ୍ତି, ତା ଦେହରେ ଆପଣମାନେ ଉପଯୁକ୍ତ ଲାଭ ପାଇପାରିବେ। ଆଉ ଆପଣମାନେ ଯଦି ସିଙ୍ଗିଲ୍ କରିଦେବେ, ସେତେବେଳେ ଯେତେବେଳେ ଫର୍ମ ଭେରିଫିକେସନ୍ ହେଉଛି, ସେତେବେଳେ ଆପଣଙ୍କର ହୁଏତ ପେଣ୍ଡିଂ ରହିପାରେ। କାରଣ ଏହିଭଳି ଭାବରେ ସମସ୍ୟା ଥିଲେ ଆପଣମାନେ ନିଶ୍ଚିତ ଭାବରେ କିଛି ବୁଝିପାରୁନାହାନ୍ତି। ତ ଆପଣମାନେ ମୋତେ ଯଦି କିଛି ବି ନୂଆ ଚାଷୀମାନେ ଯେଉଁମାନେ ଅନଲାଇନ୍ କରୁଛନ୍ତି, ସେମାନେ ମୋତେ କଣ୍ଟାକ୍ଟ କରନ୍ତୁ, ଆଉ ହ୍ୱାଟ୍ସଆପ୍ରେ ମୁଁ ଡିଟେଲ୍ସ ତାଙ୍କୁ ବତେଇଦେବି। ଆଉ ଚାଷୀମାନଙ୍କୁ ଅନୁରୋଧ କରୁଛି, ଯେଉଁ ଚାଷୀମାନେ ମୋତେ କଲ୍ କରୁଛନ୍ତି, ତ ଦିନରେ ଟିକେ କଲ୍ କରନ୍ତୁନି, 5ଟା ପରେ ମୋତେ ରାତି ଗୋଟେ ପର୍ଯ୍ୟନ୍ତ କଲ୍ କରନ୍ତୁ, ମୁଁ ଆପଣଙ୍କ ସହିତ କଥା ହେବି। ତା ମଧ୍ୟରେ ମୁଁ ବ୍ୟସ୍ତ ରହୁଛି, ହୁଏତ କଥା ହେଇଯିବି, କିନ୍ତୁ ଏତେ ସବୁ ମୁଁ କଥା ହେଇପାରିବିନି, କାରଣ ଆପଣମାନେ ଜାଣିଥିବେ ମୋର ଟିକେ କାମ ରହୁଛି। ତ ଆପଣମାନେ ଅନୁରୋଧ କରୁଛି, ଯେଉଁ ଚାଷୀ ଭାଇମାନେ ଅତି ଗୁରୁତ୍ୱପୂର୍ଣ୍ଣ କଲ୍ ଅଛି, ତ ମୋତେ ଦିନରେ କଲ୍ କରିପାରିବେ। କିନ୍ତୁ ଯେଉଁମାନଙ୍କର ଅଧିକ କିଛି ଜାଣିବାର ଅଛି, ମୋତେ 5ଟା ପରେ ଆପଣମାନେ ମୋତେ କଲ୍ କରନ୍ତୁ, ହ୍ୱାଟ୍ସଆପ୍ରେ ହାଇ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ସହିତ କଲ୍ କରିବି। ଆଉ କଲ୍ କରିକି ଆପଣମାନଙ୍କୁ ଯାହା ବି ପ୍ରୋବ୍ଲେମ୍ ଅଛି, ତା କେମିତି ସମାଧାନ କରିବେ ମୁଁ ଆପଣଙ୍କୁ ବୁଝାଇପାରିବି। ଆଉ ମୁଁ ୟା ପରେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ଯାହା ବି କିଛି ପ୍ରୋବ୍ଲେମ୍ ଅଛି ପିଏମ୍ କିଷାନ ଆପଣମାନେ ସୁଧାର କରିପାରିବେ। କିନ୍ତୁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣଙ୍କର ପିଏମ୍ କିଷାନ ଆହୁରି ମାସେ 15 ପଇସା ଆସିବ, କିଛି ସେଥିରେ ଭାବିବାର ନାହିଁ। ଯଦି ଆପଣଙ୍କର PFMS ବ୍ୟାଙ୍କ ରିଜେକ୍ଟେଡ୍ ଅଛି ବର୍ତ୍ତମାନ ସୁଦ୍ଧା, ତ ଆପଣ 13ତମ କିସ୍ତି ପାଉନାହାନ୍ତି ବା ପୂର୍ବ କିସ୍ତି ପାଉନାହାନ୍ତି, ତ ଆପଣମାନେ ତାକୁ ସମାଧାନ କରନ୍ତୁ, ଦେଖିବେ ଆପଣଙ୍କର ଆକାଉଣ୍ଟକୁ ନିଶ୍ଚିତ ଭାବରେ ପଇସା ଆସିବ। ଏଥିରେ ଆପଣମାନଙ୍କୁ 100% ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଯାହା ବି କିଛି କିସ୍ତି ପୂର୍ବ କିସ୍ତି ବାକି ଅଛି, ଆପଣ ଦେଖିବେ PFMS ଯୋଜନାରେ ରିଜେକ୍ଟେଡ୍ ଦେଖାଉଛି, ତ ଆପଣ ସଠିକ୍ କଲା ପରେ ଆପଣଙ୍କ ଆକାଉଣ୍ଟକୁ ଆସିବ, କେହି ବି ଆପଣଙ୍କୁ ବନ୍ଦ କରିପାରିବେନି। ତେବେ ଚାଲନ୍ତୁ, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲେ ସେଭାବେ ଟିକେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ମୋ ଭିଡ଼ିଓରୁ କିଛି ଭଲ ଶିକ୍ଷା ପାଉଛନ୍ତି। ତେବେ ଯାଇ ଗଲାକାଲି ମୋତେ ବହୁତ ସାରା କଲ୍ ଆସିଛି ଯେ ପଣ୍ଡାବାବୁ ଆପଣ ଯାହା କହିଥିଲେ ମୁଁ ସେ କଲାପରେ
ଆଉ ଆମର ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଛି ପଇସା, ତ ମୋତେ ବହୁତ ଖୁସି ଲାଗିଲା। ଆଉ ଯେଉଁ ଚାଷୀ ଭାଇମାନଙ୍କର ନିହାତି ଗରିବ ଶ୍ରେଣୀର ଚାଷୀ ଭାଇମାନେ, ସେମାନଙ୍କ ପାଇଁ ମୁଁ ମଧ୍ୟ କିଛିଟା କରିବାକୁ ଚେଷ୍ଟା କରୁଛି ବା କରିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ନିଶ୍ଚିତ ଭାବରେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କିଛି ଲାଭ ପାଇବେ, ମୁଁ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଦରକାର ପଡ଼ିଲେ ମୁଁ ଆପଣଙ୍କୁ ମଧ୍ୟ ସାହାଯ୍ୟ କରିବି। ତ ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ଯେତେବେଳେ ବି ଭିଡ଼ିଓ ବନାଉଛି ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ପୁରା ଦେଖନ୍ତୁ, ଆପଣଙ୍କ କାମରେ ଆସିବ। ଆଉ ମୋ ହ୍ୱାଟ୍ସଆପ୍ ନମ୍ବରଟି ମଧ୍ୟ ସ୍କ୍ରିନ୍ରେ ଆପଣଙ୍କୁ ଶୋ କରୁଥିବ, ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କଲା ପରେ ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇଦେବି କ'ଣ କରିବେ କ'ଣ ନାହିଁ। ତେବେ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଯଦି ଭଲ ଲାଗିଲା ଟିକେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।